ଖାଲିଲେ ବସି କେତେ ଦିନ କାମ କେତେ ଦିନ ହେଲା ଏପଟେ ଏତେ ଆସିନଥିଲେ ବଖାଣ ଏବେ କିଛି ନାହିଁ ଆଉ ଟିକେ ଏବେ ଦୁଃଖ ଚାଲିଛି ଟେନସନ୍ ଟିକେ ଚାଲିଛି ବଖାଣ ଚାଲିଛି ନାଳ ରଖିବାକୁ ଦେଖିଲୁ ଏ ସଉଦ କି କେଉଁଟା ଏ ମୂର୍ତ୍ତିଟା କାଇଁ ସେଇଟା ଅଛି ସେଇଠି ଲାଇଟ୍ ପଡ଼ିବ ରାସ୍ତା ନାହିଁ ସେ ପାର୍କକୁ ଯିବ ଚାଚେ ସେ ରାସ୍ତାରେ ନାହିଁ ଏଇଟା ଯେଉଁ ସେଣ୍ଟରଟା ହଁ ତ କନେକ୍ସନ୍ ସେଠି ଗୋଟେ ଲୋକ ବହୁତ ବୟା ବୟଲେ ଯିଏ ଆହୁରି ଭିତରୁ ଲାଇଟ୍ ଲାଗୁଛି ଅନ୍ ହେଇନି ରଜୁ ଭାଇ ଲାଇଟ୍ ଲଗେଇନାହାନ୍ତି ଏବେ ଯେଉଁ ମାନେ ରଙ୍ଗ ବେରଙ୍ଗ ଲାଇଟ୍ଟା ଆସିଛି ବୋଧେ ଲାଇଟ୍ଟା ଅନ୍ କରିନି ଦିଅ କହିଲେ ଅନ୍ କରିଛି ଲାଇଟ୍ ଲାଗିଛି ଜଣ ଜଣ ଲାଇଟ୍ ଦିଆ ହେଇଛି ବିଲ୍ କିଏ ଦଶ ତ ପର୍ ଛାଡ଼ି ଦେଇ ପଳେଇଛି ପସନ୍ଦ ହଁ ହେଇନି ରାଜା ସଞ୍ଜ କ'ଣ ଅଛି ଧାନ କ'ଣ ଅଛି କାଳିଆ କାଳିଆ ରାତିରେ ପଇସା ଚାଲ ଚାଲ ଯିବା ଚାଲ ସେଇଠି ଛାଡ଼ିବେନି ସେଇଠୁ ନାଇଁ ଏଇ